ପୁଅ ଗୀତ ଶୁଣୁଛନ୍ତି ସାଙ୍ଗମାନେ। ଦେଖନ୍ତୁ ଗୋଟେ ପୁଅ ଗପ ଶୁଣୁଛନ୍ତି। କେଡ଼େ ବଡ଼ ପୁଅ ହେଲାଣି ସେ ଛୋଟ ପୁଅ ଦେଖରେ ଗପ ଶୁଣୁଛନ୍ତି। ଦେଖନ୍ତୁ ଟୁଆଁ ଟୁଇଁ ଗପ ଶୁଣୁଛି ବୁବୁ ବାବା। ତମେ ଟୁଆଁ ଟୁଇଁ ଗପ ଶୁଣୁଛ? ଶୁଣୁଛ? ବଡ଼ ପାଟିରେ ହଁ କୁହ। ଟୁଆଁ ଟୁଇଁ ଗପ ଶୁଣିବ? ହଉ ହଉ ମୁଁ କହୁଛି ଶୁଣ। ଟୁଆଁ ଟୁଇଁ ଭାଇ ଭଉଣୀ ଆଇଲେ ଚାଉଳ ଚୂନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା, କବାଟ ଖୋଲି ଡାକିଲା ଟୁଆଁ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି ହେଲା ମଟ ବାଘ ମାମୁଁ ଛଟ ପଟ। ଆଉ ଆଉ ବୋଲିବି? ହଉ। ଟୁଆଁ ଟୁଇଁ ଭାଇ ଭଉଣୀ ଆଇଲେ ଚାଉଳ ଚୂନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା, କବାଟ ଖୋଲି ଡାକିଲା ଟୁଆଁ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି ହେଲା କଟ ମଟ ବାଘ ମାମୁଁ ଛଟ ପଟ। ଆଉ ଆଉ ପ୍ରାର୍ଥନା କରିବା? ପ୍ରାର୍ଥନା କରିବି। ମରୁଳ ସାଗର କ୍ରମୁଏ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର, ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲି ଆମକୁ ବାଟ ଦିଅ ବତାଇ, ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣ, ରହିଥାଉ ଆମ ଭକତି ଗୁରୁଜନ ଚରଣେ, ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଆମର, ଝଡ଼ ଝଣ୍ଡା ନେଇ ଯିବାକୁ ମନରେ ଦିଅ ମନ, କ୍ରୋଧ ହିଂସା ଠାରୁ ଦୂରରେ ଆମେ ରହିବା ପାଇଁ, ଦିଅ ଭରି ତବ ଶକତି ସବୁ ଯିବୁ ଏଡ଼ାଇ, ମୁଣ୍ଡ ଚିନ୍ତା ମନ୍ଦ କରମ ଯାଉ ଆମକୁ ଛାଡ଼ି, ଦିଅ ସଦା ଜ୍ଞାନ ସବୁଠି ମାଗୁଛି ହାତ ଯୋଡ଼ି। ଆଉ ନାଇଁ ଶୁଅ ଶୁଅ ଶୁଅ, ତମେ ଶୁଅ, ବାପା ଶୁଅ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ବୁବୁ ବାବା 8 ବର୍ଷର ଗୋଟେ ଛୋଟ ପୁଅଟା, ସେ ପ୍ରାର୍ଥନା ଶୁଣୁଛନ୍ତି ସବୁଦିନ ସନ୍ଧ୍ୟାବେଳେ। ସେ ମୋ କୋଳରେ ଶୋଇ ପ୍ରାର୍ଥନା ଶୁଣିବେ, ତାପରେ ଯାଇ ଶୋଇବେ ସାଙ୍ଗମାନେ। ପ୍ଲିଜ ମୋ ବୁବୁର ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଟିକେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର। ଆଉ ତମକୁ ଗୁଗୁ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ, ଗୁଗୁ ବେହେରା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ସାଙ୍ଗମାନେ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ପ୍ଲିଜ ଟିକେ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରିଦିଅନ୍ତୁ ସାଙ୍ଗମାନେ। ଜାଣିଛ ଗୁଗୁ ବାବା କେତେ ଦୁଷ୍ଟ ହଉଛନ୍ତି, ଶୋଉନାହାନ୍ତି। ସେ ସବୁଦିନ ତାଙ୍କ ମାମାଙ୍କଠୁ ପ୍ରାର୍ଥନା ଶୁଣିବେ, ଶୋଇବେ ଆଉ ଗପ ଶୁଣିବେ। ଏଠି ଖେଳିବେ କଣ୍ଢେଇ ଥୁଆ ହେଇଛି, ଏଠି ଖେଳିବେ କଣ୍ଢେଇ ସାଙ୍ଗରେ ଶୋଇବେ। ଟୁଆଁ ଟୁଇଁ ଭାଇ ଭଉଣୀ ଆଇଲେ ଚାଉଳ ଚୂନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା, କବାଟ ଖୋଲି ଡାକିଲା ଟୁଆଁ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି ହେଲା କଟ ମଟ ବାଘ ମାମୁଁ ଛଟ ପଟ। ଆଉ ପ୍ରାର୍ଥନା କରିବି ସାଙ୍ଗମାନେ, ମୁଁ ପ୍ରାର୍ଥନା କରିବି ଆଉ ଠାକୁରଙ୍କ କହିବେ, ମୋ ପୁଅ ଯାଇ ଶୋଇବ। ଉତ୍ତରେଶ୍ୱର ବାବା, ଉତ୍ତରେଶ୍ୱର ବସେଇ କାହିଁକି ମୋ ଜ୍ଞାନକୁ ଏତେ କଷ୍ଟ ଦଉଛ? ମୋ ଗୁଗୁକୁ ଭଲ କରିଦିଅ, ମୋ ଗୁଗୁଲ ବାଟ ଚାଲୁ, ମୋ ଗୁଗୁଲ ବସୁ, ମୋ ଗୁଗୁଲ କଥା କହୁ। ଏ ଠାକୁର ମୋ ଗୁଗୁଲକୁ କଷ୍ଟ ଦିଅନି, ମୋ ଗୁଗୁଲ ଭଲ ହେଇଯାଉ,
ମୋ ଗୁଗୁଲୁ ବାଟ ଚାଲୁ, ମୋ ଗୁଗୁଲୁ ବସୁ, ମୋ ଗୁଗୁଲୁ କଥା କହୁ। ଠାକୁର ମୋ ଗୁଗୁଲୁକୁ ଆଉ କଷ୍ଟ ଦିଅନି। ମୋ ଗୁଗୁଲୁ ବହୁତ କଷ୍ଟ କଲାଣି। ଛୋଟ ପୁଅଟା ସେ କଷ୍ଟ ସହିପାରୁନି। ତା କଷ୍ଟ ମତେ ଦେଇଦିଅ ହେ ଦେବଲାଲିଙ୍କ। ତମେ ତା କଳା ବଳଦକୁ ଧଳା କଲ। ମୋ ପୁଅ ବାଟ ଚାଲୁ, ମୁଁ ଭିକ ମାଗିକି ଭୋଗ କରିବାକୁ ଦେବି। ମୋ ପୁଅ ଭଲ ହେଇଯାଉ ଠାକୁର। କାହିଁକି ମୋ ପୁଅକୁ ଏତେ କଷ୍ଟ ଦଉଛ? ସେ ଛୋଟ ପୁଅଟା କି ଦୋଷ କରିଛି ତାକୁ ଏତେ ଦଣ୍ଡ ଦଉଛ ଠାକୁର କାହିଁକି? ମୋ ଗୁଗୁଲୁକୁ ଭଲ କରିଦିଅ। ତା କଷ୍ଟ ମତେ ଦେଇଦିଅ ଠାକୁର। ତମ ଦୟା ଲାଗୁନି ଠାକୁର? ତମେ ଏତେ ନିଷ୍ଠୁର। ଗୋଟେ ଛୋଟ ପୁଅ କେତେ କଷ୍ଟ କରୁଛି, ତମ ଦୟା ଲାଗୁନି ଭଗବାନ? ତମ ଦୟା ଲାଗୁନି କାହିଁକି? ତମେ ନିଷ୍ଠୁର ଠାକୁର। ଛୋଟ ପୁଅଟା କେତେ କଷ୍ଟ କରୁଛି, କେତେ ଦୁଃଖ ପାଉଛି, ତମକୁ ଟିକେ ଦୟା ଲାଗୁନି ପ୍ରଭୁ? ଏଡ଼େ ଭଗବାନ ତମେ ନିଷ୍ଠୁର। ହେ ପ୍ରଭୁ ଏମିତି କାହାକୁ କଷ୍ଟ ଦୁଃଖ ଦିଅନି ପ୍ରଭୁ। ଯଦି ମତେ ଦେଲ ମୁଁ ସହିବା ଶକ୍ତି ଦିଅ, ମୁଁ ସହିପାରିବି। କି ଏମିତି କଷ୍ଟ ଦୁଃଖ କାହାକୁ ବି ନ ଦିଅ ଭଗବାନ। ଏତେ କଷ୍ଟ ଦୁଃଖ କାହାକୁ ଦିଅନି ପ୍ରଭୁ। ତମେ ଏତେ ନିଷ୍ଠୁର। ଗୋଟେ ଛୋଟ ଛୁଆ କେତେ କଷ୍ଟ ପାଉଛି ପ୍ରଭୁ, ତାକୁ କାହିଁକି ଏତେ କଷ୍ଟ ଦେଇଛ ଭଗବାନ? ସାଙ୍ଗମାନେ ଜାଣିଛ ନା ଗୁଗୁଲୁ ଯେତେବେଳେ ଦୁଷ୍ଟ ହୁଏ ବହୁତ କଷ୍ଟ ଲାଗେ, ବାଡ଼ାଏ, ମନକୁ ବୁଝାଏ। କ'ଣ କରିବି? ତ ନିତିଦିନିଆ ହେଇଗଲାଣି, କ'ଣ ଆଉ ଦୁଃଖ କରିବି? କାହିଁକି ଭଗବାନ ତାକୁ ଏତେ କଷ୍ଟ ଦଉଛ? ଛୋଟ ପୁଅଟା ଏତେ କଷ୍ଟ ସହିପାରୁନି, କାହିଁ ତାକୁ ଏତେ କଷ୍ଟ ଦଉଛ ସାଙ୍ଗମାନେ? ଠାକୁର ତାକୁ ଏତେ କଷ୍ଟ ଦିଅନି ସାଙ୍ଗମାନେ। ପ୍ଲିଜ ଟିକେ ଗୁଗୁ ପାଇଁ ପ୍ରାର୍ଥନା କର। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ସାଙ୍ଗମାନେ। ଆଉ ଗୁଗୁ ଭଲ ହେଇଯାଉ ଟିକେ ଲେଖିଦିଅନ୍ତୁ ସାଙ୍ଗମାନେ। ବହୁତ ସାଙ୍ଗ ଲେଖନ୍ତି ଗୁଗୁ ବାବା ଭଗବାନ ଭଲ କରିଦିଅନ୍ତୁ। ମୋତେ ବହୁତ ଖୁସି ଲାଗେ ସେ କମେଣ୍ଟ ପଢ଼ିଲେ। ମୋତେ ଏତେ ଖୁସି ଆନନ୍ଦ ଲାଗେ କହିଲେ ସରିବନି। ଯାହା ହଉ ସମସ୍ତଙ୍କର ଗୋଟିଏ ଆଶା ଭଲ ପାଇବା ଗୁଗୁ ଭଲ ହେଇଯିବ। ପ୍ରଭୁ ଗୁଗୁକୁ ଦିନେ ନା ଦିନେ ଭଲ କରିଦେବି ନିଶ୍ଚୟ। ମୁଁ ଜାଣିଛି ଭଗବାନ ଏତେ ନିଷ୍ଠୁର ନୁହଁ। ମୋ ଗୁଗୁ ଛୋଟ ପୁଅଟା, ସେ କାହାର ଦୋଷ କରିନି। କିନ୍ତୁ ଭଗବାନ ତାକୁ କାହିଁକି ଏତେ ଦଣ୍ଡ ଦଉଛ? ସେ କ'ଣ ଭଗବାନ ଜାଣିଛି ନା ସେ କ'ଣ ଦୋଷ କରିଛି? ତାକୁ ଏତେ ଦଣ୍ଡ କାହିଁକି ଦଉଛ? କେମିତି ବୁଲି ବୁଲି ହେଇ ଅନଉଛି ପ୍ରଭୁ। ତାକୁ ଏତେ କଷ୍ଟ ଦିଅନି ଭଗବାନ।